ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ, ଆଶିଷର ଡେଲି ଲାଇଫ୍ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଜଣେଇଥିଲି ଯେ ସଣ୍ଡେର କିଛି ନା କିଛି ଗୋଟେ କଥା କହିବି, ଯାହାଦ୍ୱାରା କି ମୋ ପାଇଁ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ରେ ପଡ଼ିଛନ୍ତି, ମୁଁ ଯାହାକୁ ପ୍ରୋବ୍ଲେମ୍ରେ ପକେଇକି ଆସିଛି, ତ ସେଇଭଳି ମୋ ଭାଇକୁ ଗୋଟେ ମୁଁ ପ୍ରୋବ୍ଲେମ୍ ପକେଇଛି, ଯେଉଁଟାକି ତା ଲାଇଫ୍ର ସବୁ ଖୁସି ମୁଁ ଛଡ଼େଇ ଦେଇଛି। ତା ଲାଇଫ୍ର ସେ ଭଲରେ ଥିଲା, ଗୋଟେ ଭଲ କମ୍ପାନୀର ଥିଲା, ଭଲ କାମ କରୁଥିଲା, ତ ମୋରି ପାଇଁ ତା ଲାଇଫ୍ ନଷ୍ଟ ହେଇଛି। ତା ନାଁ କହିବି ଅମର ନାୟକ, ଯେ ମୋ ପାଇଁ ସିଏ କାଳିଆ ଭାଇ। ତ ତା ବିଷୟରେ କହିବି, 25 ବର୍ଷର ସମ୍ପର୍କ ଆମର। ମୁଁ 10-15 ମିନିଟ୍ର କହିନେ କମ୍ ହେଇଯିବ ଅବଶ୍ୟ, ଫିର୍ ବି ସବୁ ତ କିଛି କହିପାରିବିନି। କହିବି ଯେଉଁଟାକି ଛୋଟବେଳୁ ଯେବେ ମୋର ପ୍ରଥମ ଥାଏ, ତାର ସେତେବେଳେ ତୃତୀୟ ଥାଏ, 2 ବର୍ଷ ମୋ ଠାରୁ ବଡ଼। ଆଉ ଯେବେ ମୋର ଅଷ୍ଟମ ଥାଏ, ତାର ସେତେବେଳେ ଦଶମ ଥାଏ। ତ କିଛି ଛୋଟବେଳେ ଯେମିତି ଆମର ସଣ୍ଡେ, ଆଜି ବି ସେଇ ସମୟ ମନେ ପଡ଼ୁଛି, ଯେଉଁଟାକି ସଣ୍ଡେ ଆମ ଘରେ ତାଙ୍କ ଘରେ ବହୁତ ଗାଇଡ଼ କରନ୍ତି। ବାପା କରନ୍ତିନି ଅବଶ୍ୟ, ମା କରନ୍ତି। ତ ଭଲ ପାଆନ୍ତି ଅଧିକ, ସେଥିପାଇଁ ଗାଇଡ଼ କରନ୍ତି, କିଛି ନ ହଉ, କିଛି ପ୍ରୋବ୍ଲେମ୍ ନ ହଉ। ତ ସେଇଭଳି ମୁଁ କହିବି, ତ ସଣ୍ଡେର ଯେବେ ଛୁଟି ଥାଏ, ଆମେ ପଳେଇ ଯାଉ ଗାଁର। ଆପଣ ଜାଣିଥିବେ ସମସ୍ତେ, ସଣ୍ଡେ ଦିନ ସବୁ ଦୋକାନ ମାନେ ଫିଲ୍ମ ଚାଲେ, ଯେଉଁଟାକି ରବିବାର ଦିନ ଗୋଟେ ଗୋଟେ ପୁରୁଣା ମୁଭି ଦିଏ। ଆମେ ମୁଭି ଦେଖିବା ପାଇଁ ବହୁତ ଭଲ ପାଉ ଦୁଇ ଭାଇ, ତ ସେଥିପାଇଁ ଆମେ ପଳେଇ ଯାଉ। ଘରେ ବି ଟଙ୍କେ ଟଙ୍କେ ଦେଇକି ଯାଉ, ଯାଇକି ଦେଖୁ। ସେ କଥା ଆଜି ବି ମନେ ଅଛି। ତ ଆମ ଲାଇଫ୍ଟା ଏମିତି ଚାଲେ, ଯେଉଁଟାକି ଛୋଟବେଳୁ ଆମର ବଣ୍ଡିଙ୍ଗ ବହୁତ ଭଲ ଥାଏ। ତାଙ୍କ ଘରେ ହଉ, ଆମ ଘରେ ହଉ, ମୁଁ ଯେବେ ଯାଏ ଖେଳିବା ପାଇଁ ଯାଏ, ତାଙ୍କରି ଘରକୁ ହିଁ ଯାଆନ୍ତି। ତ ସିଏ ଯେବେ ଆସେ, ଆମ ଘରକୁ ଆସେ। ଆମ ଲାଇଫ୍ ଏମିତି ଚାଲିଥାଏ। ଛୋଟବେଳୁ ଟିଉସନ୍ ଭିତରେ ଆମ ସଣ୍ଡେ ଆସିନେ ବହୁତ ମନ ଖୁସି ହେଇଯାଏ ଯେ ଆଜି କାଲି ଯିବା ଏଇ ଜାଗାକୁ ମୁଭି ଦେଖିବା ପାଇଁ। ମୋର ତ ଛୋଟବେଳୁ ସେମିତି କିଛି କମି ନଥିଲା, ସବୁ ଠିକ୍ଠାକ୍ ଥିଲା। ତ କିନ୍ତୁ ମୁଁ କହିବି ମୋ ଭାଇ ବହୁତ କଷ୍ଟ କରିଛି, ତାଙ୍କ ଲାଇଫ୍ ବହୁତ କଷ୍ଟରେ ଯାଇଛି। ତାଙ୍କ ବହୁତ କଷ୍ଟ ସେ କରିଛନ୍ତି। ଛୋଟବେଳୁ କାମ କରିବା, ଛୋଟବେଳୁ ବହୁତ ଜାଗା, ତାଙ୍କ ସେତେବେଳେ ଘର ଫାଇନାନ୍ସ ପ୍ରୋବ୍ଲେମ୍ ଥାଏ। ଏଠୁ ଗୋଟେ ଜାଗାରୁ ସେଠି ଗୋଟେ, ତାଙ୍କ ଘର ବି 2-3ଟା ଜାଗା ଚେଞ୍ଜ କରି ସିଏ ଏବେ ଅଲଗା ଜାଗାର ଗୋଟେ ଘର ଜାଗାରେ ଘର କରିଛନ୍ତି, ଗାଁରୁ ଦୂରରେ ମୁଁ କହିବି। କିନ୍ତୁ ଛୋଟବେଳୁ ବହୁତ କଷ୍ଟ ଥିଲା ତାଙ୍କ ପାଇଁ। ବହୁତ ଛୋଟବେଳୁ ସେ କାମ କରେ, ମୁଁ ଦେଖେ। ସେତେବେଳେ ମୁଁ କିଛି କରେ ନା, କିନ୍ତୁ ସିଏ ବହୁତ କାମ କରେ। ତାର ଭିତରେ ସେ ମେଟ୍ରିକ୍ ଯେତେବେଳେ ମୋର ଅଷ୍ଟମ ଥାଏ, ସେ ଦଶମ ସେଇ ସମୟର ତାର ସରିଲା ପରେ ସେ ବାହାରକୁ ପଳେଇ ଯାଇଥିଲା। ମନ ବି ବହୁତ କଷ୍ଟ ଥିଲା ସେଇ ସମୟର। ଆମର ବର୍ଷର 2 ବର୍ଷର ଥରେ ଦେଖା ହୁଏ। ଆଉ ଯେବେ ବି ସିଏ ଆସେ, ମୁଁ ଦୌଡ଼ିକି ଆଗେ, ସେ ଜଣେଇକି ଆସେ ନା, ସେ ଆସିକି ହିଁ ସରପ୍ରାଇଜ୍ ଦିଏ, ମୋତେ ଡାକେ, ପୁଅ ମୁଁ ଘରକୁ ଆସିଛି ଆସେ। ଆଉ ମୁଁ ଯାଇକି ଘରେ ପହଞ୍ଚିଯାଏ। ବହୁତ କିଛି ମୋ ପାଇଁ ଡ୍ରେସ୍ ଆଣେ, କେବେ ଆଣିଥାଏ, ଘଣ୍ଟା ଆଣେ। ଆଉ ଯେବେ ମୁଁ ଯାଇକି ପହଞ୍ଚିଯାଏ, ମୋତେ ସାଙ୍ଗେ ସାଙ୍ଗେ ନେଇ ଆସେ। ମୁଁ ମିଠା ଖାଇବାକୁ ଭଲ ପାଏ ବୋଲିକି ସେ ସଡ଼ନଲି ନେଇ ଆସେ ଦୋକାନକୁ। ତ ଆସିକି ମୋତେ ବହୁତ ସାରା ମିଠା ବି ଖୁଆଏ। ଖାଇସାରିଲା ପରେ ବୁଲୁ ବି। ତ 15-20 ଦିନ କି ମାସେ ରହିନଥିବ, ସିଏ ପୁଣି ବାହାରକୁ ପଳେଇଯାଏ। ଏଇଭଳି ତା ଲାଇଫ୍ ଥିଲା। ତ ସେ ବି ଗୋଟେ ହୋଟେଲର ଭଲ ସିନିୟର ପୋଷ୍ଟରେ ଥିଲା, ଯେହେତୁ 3 ବର୍ଷ 4 ବର୍ଷ କରିଥିଲା। ଆଉ ମୋର ଯେତେବେଳେ +2 ସରିଲା ପରେ, ତ ମୁଁ ସେତେବେଳେ ସିଏ ମ୍ୟାନେଜର ପୋଷ୍ଟର ସମୟର ସିଏ ବି କିଛି ଗୋଟେ ଅଫର୍ ଦେଇଥିଲା, ଯେଉଁଟାକି ତା ସମୟର କରୋନା ହିଁ ତାକୁ ପ୍ରୋବ୍ଲେମ୍ରେ ପକେଇଥିଲା। ସେ ସମୟର ମୋ ଭାଇ ମୋତେ ଡାକୁଥିଲା ଯେ ଆମେ କିଛି ବିଜନେସ୍ କରିବା ପାଇଁ। ତ ମୋତେ ଡାକୁଥିଲା। ସେ ସମୟରେ କରୋନା ଆସିଥିଲା, ମୋର ଏବେ ବି ମନେ ଅଛି। ତ କରୋନା ପାଇଁ ଭାଇ କିଛି କରିପାରିନଥିଲା। ତ ସେ ସମୟରେ କିଛି ଦିନ ଗଲା ପରେ, ମୋ +2 ସରିଲା ପରେ ମୁଁ ଏମିତି ଗାଁରେ ରହିଗଲି, ଯେଉଁଠିକି ବାହାରକୁ ଆସିପାରୁନଥିଲି। ତ ଆଜି ମୁଁ ଆସିଛି, 10 ବର୍ଷ ପାଇଁ ଆସିଛି। ଭଗବାନଙ୍କୁ ଡାକିଛି ମୋ ଟାର୍ଗେଟଟା ଫୁଲଫିଲ୍ କରନ୍ତୁ, ଯେଉଁଟାକି ସମସ୍ତଙ୍କୁ କଷ୍ଟ ଦେଇଛି। ତାଙ୍କ ପାଇଁ ଆଟଲିଷ୍ଟ ମୋତେ 10 ବର୍ଷ ପର୍ଯ୍ୟନ୍ତ ଦୁବାଇର ରଖନ୍ତୁ, କିଛି ପ୍ରୋବ୍ଲେମ୍ ନ କରାନ୍ତୁ। ତ ମୋ ପ୍ରୋବ୍ଲେମ୍କୁ ମୁଁ ନିଜେ ହିଁ ସଲ୍ଭ କରିକି ଯିବି। ତ ଭଗବାନଙ୍କୁ ସବୁବେଳେ ମୁଁ ଡାକୁଛି। ଆଉ ଯିଏ ବି ସବୁ ଅଛନ୍ତି ଧୈର୍ଯ୍ୟ ଧରିକି ଏବେ ବି ଅଛନ୍ତି, ମୁଁ ତାଙ୍କୁ ନିଶ୍ଚୟ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ତ ଭାଇ କଥା କହିବି, ସେ ସେତେବେଳେ ମୋତେ ଖୋଜୁଥିଲା, ସେତେବେଳେ ଆମ କରୋନା ହିଁ ଆମକୁ ପ୍ରୋବ୍ଲେମ୍ ପକେଇଥିଲା। ଫିର୍ ବି କିଛି ଦିନ ଏବେ ବି ମୋର ମନେ ଅଛି, ମୁଁ ଭାଇକି ଯେତେବେଳେ ଡାକିଥିଲି, ଆମର ଥିଲା 2022 ଫେବୃଆରୀ 10 ତାରିଖର ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ତ ଭାଇକି କଲ୍ କରିଥିଲି, ସେ ସମୟର ଭାଇ ସଡ଼ନଲି ଛାଡ଼ି ଦେଇଥିଲା ତାଙ୍କ କମ୍ପାନୀରୁ। ଛୁଟି ନେଇଥିଲା। ଛୁଟି ନେଲା ପରେ ଆଉ ଯାଇନଥିଲା। ସିଏ କମ୍ପାନୀର, ମତଲବ ସେ ହୋଟେଲର ସିଏ ମତଲବ ଷ୍ଟାଫ୍, ଗୋଟେ ଭଲ ସିନିୟର ଷ୍ଟାଫ୍ ଥିଲା, ଯେଉଁଟାକି ମ୍ୟାନେଜର ଟାଇପ୍ କହନ୍ତି, କ୍ୟାସିୟର କହନ୍ତି। ତ ସେଇଭଳିଆ ଜାଗାରେ ଥିଲା, ଭଲ ଥିଲା। ମୁଁ ତାକୁ ଡାକିକି ଆଣିକି ବିଜନେସ୍ରେ ପୁରେଇବା ମୋ ମତର ଠିକ୍ ଭୁଲ ଜାଣିନି, କିନ୍ତୁ ମୋ ପାଖରେ ଯିଏ ସବୁ ସପୋର୍ଟ ଦେଇନଥିଲେ, ମୋ ବାପା ଦେଇନଥିଲା, ଦାଦା ଦେଇନଥିଲା, ତ ସେ ମୋର ମୋ ବାପା ଭାଇ ହିଁ ଦେଇଥିଲା। ଦୂର ବାଟରେ ମୁଁ ବିଜନେସ୍ କରିଥିଲି, ଗାଁରୁ ଦୂର। ତା ବିନା ପଇସା କିଛି ମାଇଣ୍ଡ ରଖେନା। ପଇସା ଆଜି ଅଛି, କାଲି ହିଁ ନଥାଏ, କିନ୍ତୁ ମୋତେ ବଳ ହିଁ ମୋ ଭାଇ ଦେଇଥିଲା ଆଉ ମୁଁ ତା ଦ୍ୱାରା ବିଜନେସ୍ ଷ୍ଟାର୍ଟ କରିଥିଲି, ଯେଉଁଟାକି ଆମ ବିଜନେସ୍ ସେଇଟା ଥିଲା, ମୋର ବିଜନେସ୍ ନଥିଲା। ଲୋକ ସବୁ ଭାବନ୍ତି ଆଶିଷ କରୁଛି, ସବୁ କରୁଛି, କିନ୍ତୁ ତା ପାଇଁ ମୋ ଲାଇଫ୍ ଅଧୁରା ଯେମିତି କହନ୍ତି ସେଇଭଳିଆ। ମୁଁ ବାଁ ହାତ ହେଲେ ସେ ଡାହାଣ ହାତ, ଆଉ ସେ ଡାହାଣ ହାତ ହେଲେ ମୁଁ ବାଁ ହାତ, ଯେମିତି ଗୋଟେ ମଣିଷର କାମ କରେ ସେଇଭଳି। ମୁଁ ସିନା କିଛି ପଇସା ଚିହ୍ନା ପରିଚୟର ନେଇ ଆସୁଥିନି, କିନ୍ତୁ ସେଠି ବୁଝିବା ଲୋକ ହିଁ ସିଏ ଥିଲା। ଆଉ ତ ସେଇଭଳି ଆମର ଚାଲିଥିଲା, ଭଲ ହିଁ ଚାଲିଥିଲା। ଏମିତି ସମୟ ଆସିଲା, ଦେଖ, 2 ବର୍ଷ 3 ବର୍ଷ ଭଲ ଚାଲିଥିଲା। ଯେବେ ବି ପ୍ରୋବ୍ଲେମ୍ ହୁଏ, ଯାହା ବି ହୁଏ, ଆମେ ଦୁଇ ଭାଇ ମିଶିକି କଥା ହଉ। କେବେ ମୁଁ ଭାବିନେଇ ଯେ ସିଏ ମୋ ସାଙ୍ଗ ଆଉ ମୁଁ ତାକୁ ରଖିଛି। ଲୋକ ବହୁତ ଜଣ ବହୁତ କଥା ତାକୁ କହୁଛନ୍ତି, ସେ ବହୁତ ସହିଛି। କିନ୍ତୁ ସେଇ ଜାଗାରେ ଯଦି ମୋତେ କୁହା ହେଇଥାନ୍ତା, ମୁଁ ଅବଶ୍ୟ ସହି ନ ପାରିଥାନ୍ତି, କିନ୍ତୁ ସିଏ ମୋତେ ବହୁତ ସହିଛି, ଯେଉଁଟାକି ମୋତେ ଲାଗେ ମୁଁ କିଛି କମି କରିଦେଇଛି। ମୋତେ ଏଇଭଳିଆ ଫିଲ୍ ହୁଏ, କିନ୍ତୁ ସିଏ କେବେ କେଉଁ ଜିନିଷ ମୋତେ ଏମିତି କହିନେଇ, ମୋ ପୁଅ ଏଇଟା ଦରକାର, ସେଇଟା ଦରକାର। ଆଉ ଏମିତି ଚାଲେ। ଯେବେ ବି ମୋ ଫାଇନାନ୍ସ ପ୍ରୋବ୍ଲେମ୍ ଆସିଗଲା, ମୁଁ ଭାଇକି ଜଣେଇଥିନି। ଆମେ ବି ଦୁଇ ଜଣ କାନ୍ଦିଥିନୁ ବହୁତ ଯେ ଏସବୁ କରିଦେଲେ ଆମେ ଫସିଯିବା ନାହିଁ, ଏମିତି ସବୁ କାନ୍ଦିଥିନୁ। ଫିର୍ ବି ଆମେ ଭାବିଥିନୁ ଛାଡ଼ିଦେମୁ, କିନ୍ତୁ ଫିର୍ ବି ପେସେନ୍ସ ରଖିଥିନୁ। ଭାଇ ବୁଝେଇଥିଲା, ଦେଖିବା, ଯାହା ହେବ ଦେଖିବା, ଦୁଇ ଜଣ ସବୁ କରିଦେବା। ତ ମୁଁ କହିବି ଭାଇ, ଆଜି ମୁଁ ସମସ୍ତଙ୍କୁ ଜଣେଇମି, ମୋ ଭାଇର କିଛି ଭୁଲ ନଥିଲା। ମୋତେ ସେ ବହୁତ ଭଲ ପାଏ, ସେଥିପାଇଁ ମୁଁ ଡାକିଥିଲି। ସେ ସବୁ କିଛି ଛାଡ଼ିକି ମୋ ପାଖକୁ ପଳେଇ ଆସିଥିଲା। ଲୋକ ତାକୁ ଖରାପ ଭାବିଥିଲେ ବହୁତ। ତା ମୋ ପାଇଁ ତାକୁ ବି ବହୁତ ଜଣ ବହୁତ କଥା କିଛି କହିଛନ୍ତି, ଯେଉଁଟାକି ତାକୁ କଷ୍ଟ ଦେଇଥିବ। ଲୋକଙ୍କୁ କହିମି, ସମ୍ପର୍କ ଏମିତି ଥାଏ ଭାଇଠାରୁ ନିଜର। ମତଲବ କେହି ଭାବନ୍ତି ଆମ ବଣ୍ଡିଙ୍ଗ, ବହୁତ ବି ଜଣ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଜଣ ବହୁତ କଥା କହିଛନ୍ତି, କିନ୍ତୁ ଭାଙ୍ଗିନି। ମୁଁ କହିବି, ଆମର ଥରେ ହିଁ ଝଗଡ଼ା ହେଇଥିଲା, ଯେଉଁଟାକି ଝଗଡ଼ା ମତଲବ ମୁଁ ହିଁ କରିଥିନି। କିଛି ଛୋଟ କଥାରେ ମୁଁ ଭାଇକି ଛୋଟ ଭାଷା ବାଳ ବୋଲି କହିଥିନି, ଯେଉଁଟାକି ମୁଁ ତା ସାମ୍ନାର ଭାଷା କେବେ କହିନି। ଆଉ ତ ସେଇ ସମୟରେ ସେ ରାଗି ଯାଇଥିଲା। ଆମେ 3 ବର୍ଷ ହିଁ କଥା ହେଇନଥିଲୁ। ତ ମୁଁ ବହୁତ ଗିଲ୍ଟ ଫିଲ୍ କରିଥିଲି। ଫିର୍ 3 ବର୍ଷ ପରେ ଭାଇ ଯେବେ ବାହାରୁ ଆସିଲା, ମୋତେ ପୁଣି କୁଣ୍ଢେଇକି ଆମେ କଥା ହେଇଥିନୁ। ତ ମୁଁ କହିବି, କେବେ ମୁଁ ଭାବିନଥିଲି ମୁଁ ଏ ପ୍ରୋବ୍ଲେମ୍ ପରେ ମୋ ଭାଇ ସାଙ୍ଗର କେବେ କଥା ହେଇପାରିବି କି ନାହିଁ, କାରଣ ସେ ଯେବେ ଆସିଥିଲା, ମୋତେ ଲାଷ୍ଟ ସମୟରେ ଛାଡ଼ିବା ପାଇଁ ଆସିଥିଲା, ଦେଖା ହିଁ କରିନଥିଲା। ମୁଁ କେବେ ମୋ ପାଖରୁ ତାକୁ ଆସିଲା ସମୟର ଦେଖା ହିଁ କରିପାରିନଥିଲି। ଖାଲି ମୋତେ ଛାଡ଼ି ଗୋଟେ ସାଙ୍ଗ ପାଖରେ ଛାଡ଼ି ଦେଇକି ପଳେଇ ଯାଇଥିଲା, ଆଉ ଦେଖା କରିନଥିଲା। ଆଉ ପରେ ଫୋନ୍ କରିଥିନି ଯେବେ, ବହୁତ କାନ୍ଦିଥିନି, ସିଏ ବି କାନ୍ଦିଥିଲା, କାରଣ ସେଇ ସମୟରେ ମୁଁ ଘରୁ ଛାଡ଼ି ଦେଇଥିନି, ଘର ଛାଡ଼ି ଦେଇଥିନି। ଆଉ ତ କହିଥିଲା, ସବୁ ଠିକ୍ଠାକ୍ କରିଦିଏ, ତାପରେ ମୁଁ କଲ୍ କରିମି ତୋତେ, ବ୍ୟସ୍ତ ହନା, ମୋତେ ବୁଝେଇଥିଲା। ଆଉ ମୁଁ ଯେବେ ବି ଦୁବାଇ ଆସିନି, ବର୍ଷେ ପରେ ଆସିନି, ନିଜକୁ ବହୁତ କଷ୍ଟ ଥିଲା। ମୋତେ ନିଜକୁ ଚିହ୍ନିବାକୁ ପଡ଼ିଲା, ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିଲା। ତାପରେ ଭାବିଲି, ନା, ମୁଁ ନିଜେ ଯାଇକି ସବୁ ଠିକ୍ଠାକ୍ କରିବି। ଦୁବାଇ ଆସିଲା ଭିତରେ ମୁଁ ଭାଇ କଲ୍ କରିଥିନି, ଭାଇ ବି କଥା ହେଇଥିଲା। ବହୁତ ବହୁତ କଥା ହେଇଥିନୁ ସେ ସମୟର। ଆଉ ବାସ୍, ଏବେ ବି ସେ କହୁଛି, ମୁଁ ଠିକ୍ରେ ଅଛି, ତୁ ସମସ୍ତଙ୍କୁ ପଇସା ଠିକ୍ଠାକ୍ ଆମେ ଦେଇଦିଏ, ତାପରେ ସବୁ ଠିକ୍ ହେଇଯିବ। ମୁଁ କହିବି, ମୁଁ ସବୁ କ୍ଲିଅର୍ କରିକି ତ ଯିମି, କିନ୍ତୁ ଯେବେ ବି ମୁଁ ଯିମି ଭାଇ, ଓଡ଼ିଶାରେ ପହଞ୍ଚିମି ଯେବେ, ସେତେବେଳେ ମୋ ଫ୍ୟାମିଲି ଥିବ, ତୁ ବି ସେ ସମୟରେ ଥିବୁ। କାରଣ ଫ୍ୟାମିଲି ନ ଆସିପାରନ୍ତି, ଅବଶ୍ୟ ମୁଁ ଯାଏ ଫ୍ୟାମିଲି ପାଖକୁ, କିନ୍ତୁ ତୁ ଆସିକି ସେ ଜାଗାରେ ଥିବୁ। ମୁଁ ଯେବେ ବି ଓହ୍ଲେଇମି, ସେ ସମୟର ଏୟାରପୋର୍ଟରେ ତୁ ହିଁ ଥିବୁ। ଫ୍ୟାମିଲି ତ ମୋତେ ଜାଣିଛି, ସବୁବେଳେ ଭଲ ପାଆନ୍ତି, ମୁଁ ତ ତାଙ୍କୁ ଯାଇ ଦେଖା କରିପାରିବି, କିନ୍ତୁ ତୁ ଯଦି ନ ଆସିଥିବୁ, ମୋତେ ବହୁତ କଷ୍ଟ ହେବ। ଏତେ ଦିନ ପରେ ମୁଁ ଯଦି କାହାକୁ ଯାଇକି ଫାଷ୍ଟ ଦେଖା କରେ, ସିଏ ହିଁ ତୁ ଥିବୁ। ଆଉ ମୋ ଲାଇଫ୍ର ସେମିତି କିଏ ନାହାନ୍ତି ଯେ ମୁଁ ତାଙ୍କୁ ଦେଖା, ମୁଁ ଯାହା ପାଖକୁ ଯେମିତି ଦେଖା କରିପାରିବି, କିନ୍ତୁ ମୋର କମି ରହିଯିବ। ଆସିଲା ବେଳେ ମୋତେ ଯେଉଁ ପିଲାଟା ଆସିକି ଛାଡ଼ିଥିଲା, ଯେଉଁ ଭାଇ ଆସି ମୋତେ ଛାଡ଼ିକି ଯାଇଥିଲା ଅଧ ବାଟର, କିନ୍ତୁ ମୋ ମନ କଥା ମୁଁ କହିପାରିନଥିନି କି ତାକୁ ସେ ସମୟର ଦେଖା କରିକି ଆସିପାରିନଥିଲି। ବାସ୍, ସେ ମୋତେ ଛାଡ଼ି ଦେଇଥିଲୁ, ପଳେଇ ଯାଇଥିଲୁ। ସେ ସମୟଟା ଆମର ଏତେ ଦୁଃଖ ସମୟ ଥିଲା, ଯେଉଁଟାକି ମୋ ସାମ୍ନାସାମ୍ନି ଆମେ ହେଇପାରିନଥିଲେ। ମୁଁ କହିବି, ଖୁସି ସମୟର ମୁଁ ଯେବେ ସବୁ କ୍ଲିଅର୍ କରିକି ଯିମି, ଆଉ କ'ଣ ଦୁଃଖ ଥାଏ? ସେ ସମୟରେ ତୁ ହିଁ ରହିଥିବୁ ଆଉ ମୁଁ ଥା ଆସିକି ପହଞ୍ଚିବୁ। ଆଉ ମୁଁ ବି ଫିର୍ ବି କହିବି, କିଛି ନା କିଛି ପୁଣି ବିଜନେସ୍ ମୁଁ ଷ୍ଟାର୍ଟ କରିମି, ଯେଉଁ ବିଜନେସ୍ ବି ଲୋକଙ୍କ ଠାରୁ ପଇସା ଆଣିକି କରିଥିଲେ, କିନ୍ତୁ ମୁଁ ନିଜେ ପଇସା ନେଇକି ଯିମି, ଯେଉଁଟାକି ଲୋକ ବହୁତ କଥା ଭାବିଛନ୍ତି, ବହୁତ ଜଣ ତୋତେ ଖରାପ କହିଛନ୍ତି। ପୁଣି ସାଙ୍ଗ ହେଇକି ରହିବା, ବାସ୍ ସେତିକି ସପୋର୍ଟ କରିବୁ। ସେଦିନ ବି କହିଥିନି, ମାନିଥିଲୁ। ଆଉ ଯେବେ ଯାଇ ପହଞ୍ଚିମି ଭାଇ, ତ ସେବେ ବି ମନା କରିବୁନି, ହଁ କହିବୁ। କାରଣ ମୁଁ ଚାହେଁ ସାଙ୍ଗ ହେଇକି ରହିବା ପାଇଁ, ଆଇଦର ଗୋଟେ ଘରେ ହଉ। ତ ମୁଁ ଚାହେଁ ସବୁବେଳେ ତୁମ ସାଥର ସାଙ୍ଗର ରହ, ଆଉ ତ ମୋତେ ଖୁସି ଲାଗିବ। ଆଉ କ'ଣ କହିମି, ମୋ ମନ ଭିତରେ ବହୁତ କଷ୍ଟ, କିନ୍ତୁ ଆଖିର ସବୁବେଳେ ଲୁହ ତ ମୁଁ କାଢ଼ି ପାରିବିନି। ତ ଦେଖେଇ ହୁଏ ନା, କେଉଁ ଏମିତି କଥା ଅଛି ଦେଖେଇ ହୁଏ ନା, କିନ୍ତୁ ମନ ଭିତରେ ବହୁତ କଷ୍ଟ, ସେଇଟା ତୁ ଜାଣିଥିବୁ ଆଉ ମୁଁ ଜାଣିଥିବି। ତ ଲଭ୍ you. ଏବେ ମୁଁ ଠିକ୍ରେ ଅଛି ଭାଇ, ଆଉ ତ ମୁଁ ଜାଣିଥିବି ତୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଚେଷ୍ଟା କରିମି କମ୍ ଦିନ ଭିତରେ ଯାହା ବି ଯେମିତି ତୋ ଠାରୁ କି ପଇସା ପାଇବେ କି ପଇସା କାହା କତରୁ ଆଣିଥିଲେ, ଯାହା ଯେମିତି ଲଗେଇଥିଲେ ବିଜନେସ୍ର, ନିଶ୍ଚୟ ଫେରାଇବି ନା ତାକୁ ଫେରେଇ ବି ଦେବା। ବାସ୍, ମୁଁ ଜାଣିଛି ତୁ ସର୍ଟ ଆଉଟ୍ ତୁ ହିଁ କରିଛୁ ସବୁ। କେବେ ମୋତେ ଏପର୍ଯ୍ୟନ୍ତ କେବେ ପଚାରିନୁ କ'ଣ କେମିତି। ତୁ ସବୁବେଳେ କହିଛୁ ତୁ ଠିକ୍ରେ ରହ, ମୁଁ ଏବେ ବି ଠିକ୍ରେ ଅଛି। ଆଉ ବାସ୍ ତୋତେ ଗୋଟେ ହିଁ ମୋର ଗୋଟେ ମେସେଜ୍, ଆଉ ଗୋଟେ ହିଁ କ'ଣ କ'ଣ କହନ୍ତି, ଜବରଦସ୍ତ ତୋତେ ମୁଁ କରିମି। ସେ ଦିନରେ ବି ସେଇ ଜବରଦସ୍ତ କରିଥିନି। ମୁଁ ଯେବେ ବି ଓଡ଼ିଶା ପହଞ୍ଚିମି, ଆଗେ ହିଁ ତୁ ମୋ ପାଖରେ ଥିବୁ। ଆଉ ମୁଁ ଗଲା ପରେ ପୁଣି ଆମେ କିଛି ନା କିଛି ଗୋଟେ କରିବା, ଯେଉଁଟାକି ସାଙ୍ଗରେ ହିଁ କରିବା। ଆଇଦର ତୁ କରେ, ମୁଁ ତୋ ପାଖରେ ରହେ, କିନ୍ତୁ ଆମର ହିଁ ସେଇଟା ହେବ। ପ୍ରୋବ୍ଲେମ୍ ଆସିଛି, ତାପରେ ହିଁ ଭଲ ହିଁ ଆସିବ। Love you.